ଯେତେବେଳେ ଗୋଟେ ଦଳିତ ନାବାଳିକା ଝିଅକୁ ଗଣପଳାତ୍କାର କରାଯାଉଛି ସେହି ସମୟରେ ଆଜି ପ୍ରଶାସନ ପ୍ରଭାବିତ କରୁଛି ପରିବାରକୁ ଷ୍ଟେଟମେଣ୍ଟ ବଦଳାଇବା ପାଇଁ। ଯେତେବେଳେ ଥାନାକୁ ଯାଉଛନ୍ତି ସେମାନେ କେସ୍ କରିବା ପାଇଁ ସେହି ସମୟରେ ପୋଲିସ ମାନେ ଫଟୋ ଉଠାଉଛନ୍ତି, ତାର ନା ଚିକିତ୍ସା କରାଯାଉଛି ନା ଥାନାରେ କେସ୍ ରେଜିଷ୍ଟର କରାଯାଉଛି। ଏବଂ ଏଇଭଳିଆ ଗୋଟେ ଦଳିତ ମହିଳାକୁ ଯେପରି ଭାବରେ ଗଣବଳାତ୍କାର କରାଗଲା, ତାକୁ ଯେପରି ଅମାନବିକ ଭାବରେ ତାର ମୃତ୍ୟୁ ହେଲା, ସେହି ସମୟରେ ନିଜେ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ ନାଇଁ ଆମେ ବଡ଼ିକୁ ପୋଡ଼ା ଯାଇନି, ଆମେ ସେଇ ବଡ଼ିକୁ ପ୍ରିଜର୍ଭ ରଖିଛୁ ଏବଂ ଅନ୍ୟ ବଡ଼ିକୁ ଦିଆହେଇଛି, ଏବଂ ତୁମେ ଯଦି ଏଇଠି ରହିପାରିବ ତାହେଲେ ଷ୍ଟେଟମେଣ୍ଟ ବଦଳାଅ, ନହେଲେ ତ ଏଇଠି ରହିପାରିବନି। ଏଇଭଳିଆ ପ୍ରଭାବିତ କରାଯାଉଛି। ଏବଂ ଏ ପ୍ରଶାସନ ଯେପରି ମୋଦି ସରକାରର ଯୋଗୀ ସରକାରର ହାତବାରିସି ଭାବରେ ସେଇଠି କାମ କରୁଛନ୍ତି, ମୁଁ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛି। ଏବଂ ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ହାତବାରିସି ଭାବରେ କାମ କରି ଗୋଟିଏ ମହିଳାକୁ ନ୍ୟାୟ ଦେବାରେ ଏତେ ସେମାନେ ହଇରାଣ ହରକତ କରୁଛନ୍ତି। ଆଜି ଗଣବଳାତ୍କାରରେ ମହିଳାଟା ଏତେ ଅମାନୀୟ ଭାବରେ ତାର ମୃତ୍ୟୁ ହେଲା, ତାର ପରିବାରକୁ ଆଜି ସେଇଠାରେ ରହିପାରିବା ପାଇଁ ମଧ୍ୟ ଦିଆଯାଉନି, ତାକୁ ଏତେ ହଇରାଣ ହରକତ କରାଯାଉଛି, ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି, ପ୍ରତିବାଦ କରୁଛି। ଆଜ୍ଞା, ବିରୋଧୀ ବିରୋଧୀଙ୍କ କାମ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କାମ କରୁଛନ୍ତି, କୌଣସି ଲୋକ ବି କେବେ ଆଇନ ହାତରୁ ବାହାରକୁ ଯାଇପାରିନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବିଶ୍ୱାସ କରୁଛନ୍ତି। ଏବଂ ଆଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସେହି ବାର୍ତ୍ତା ରହିଛି ଲୋକଙ୍କ ପାଖରେ ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟ କରିବେ ଏବଂ କରି ଆସିଛନ୍ତି, କୌଣସି ଅସୁବିଧା ହେବନି, ଆପଣମାନେ ସମସ୍ତେ ଜାଣିଛନ୍ତି।